ପ୍ୟାକେଜ୍ ଗୋଟେ ଟିପ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟିଏ ମୁଁ ଭଲ ଟିପ୍ସ ନେଇ ଆସିଛି। ସେ ଟିପ୍ସର ନାଁ ହେଉଛି ରାତିରେ ଶୋଇବା ବେଳେ ପାଖରେ ରଖନ୍ତୁ ନାହିଁ ଏସବୁ ଜିନିଷ, ନହେଲେ ଆପଣଙ୍କର ରାତି ହୋଇଯିବ ଭୟଙ୍କର। ଆପଣ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେ ଟିପ୍ସ ବିଷୟରେ ବୋଲିଲା ବେଳେ ପ୍ରତି ରୁମ୍ ଭଳି ବେଡ଼ରୁମ୍ ମଧ୍ୟ ବାସ୍ତୁ ଦୋଷ ରହିଛି। ସେ ବାସ୍ତୁଦୋଷ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ତେବେ ବାସ୍ତୁଶାସ୍ତ୍ର ଅନୁସାରେ କେବଳ ବାସ୍ତୁ ନିୟମ ମାନି ବେଡ଼ରୁମ୍ ତିଆରି କରିବା ବେଳେ କାମ ସରିଯାଏ ନାହିଁ। ବେଡ଼ରୁମ୍ କ'ଣ ରଖିବେ ଓ ନ ରଖିବେ ସେ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ତ ଆସନ୍ତୁ ଜାଣିବା ବେଳେବେଳେ କ'ଣ ରଖିବା ପାଖରେ କ'ଣ ରଖିବା ନାହିଁ, ଏସବୁ ବିଷୟରେ ଆଲୋଚନା କରିବା। ଟଙ୍କା ରଖିବା ନାହିଁ। ସାଧାରଣତଃ ଦେଖାଯାଏ ଲୋକେ ମୁଣ୍ଡ ପାଖରେ ପର୍ସ ରଖି ଶୁଅନ୍ତି। ଅନେକ ଲୋକ ତକିଆ ତଳେ ଟଙ୍କା ରଖି ଶୋଇଥାନ୍ତି। ବାସ୍ତୁ ଅନୁଯାୟୀ ଏଭଳି କଲେ ସବୁବେଳେ ଅର୍ଥ ଚିନ୍ତା ଘାରେ ଓ ରାତିରେ ଭଲ ନିଦ ହୁଏ ନାହିଁ। ଅନେକ ଲୋକ ରାତିରେ ଶୋଇବା ପୂର୍ବରୁ ବହି ପଢ଼ିବାକୁ ଭଲ ପାଆନ୍ତି। ଏହା ସେମାନଙ୍କର ଅଭ୍ୟାସ। କେତେ ଦିନ ଲାଗିଲେ ସେମାନେ ବହିକୁ ମୁଣ୍ଡ ପାଖରେ ରଖି ଶୋଇଥାନ୍ତି। ବାସ୍ତୁ ଅନୁଯାୟୀ ଏମିତି କଲେ ମନ ବିଚଳିତ ହୋଇଯାଏ। ତେଣୁ ଏଭଳି ଭାବେ କରନ୍ତୁ ନାହିଁ। ତେଣୁ ମୁଣ୍ଡ ପାଖରେ ହନୁମାନ ଚାଳିଶା ତଥା ଧର୍ମ ଭଗବାନଙ୍କର ସାମର୍ଥିକ ପୁସ୍ତକ ରଖିଲେ ଭଲ। ସାମଗ୍ରୀ ମୋବାଇଲ, ଆଇଫୋନ ଭଳି ଅନେକ ଜିନିଷ ରଖିବା ଉଚିତ ନାହିଁ। ବାସ୍ତୁ ବିଜ୍ଞାନ ଅନୁଯାୟୀ ଏଗୁଡ଼ିକ ପାଖରେ ରଖିବା ଶୋଇବା ଦ୍ୱାରା ହାନି ମଧ୍ୟ ହେବ। ଜୋତା ମଧ୍ୟ ପାଖରେ ରଖିବା ଉଚିତ ନୁହଁ। ରାତିରେ ଶୋଇବା ପୂର୍ବରୁ ଜୋତା ଯଦି ଆପଣ ରଖିଥାନ୍ତି ନକାରାତ୍ମକ ଶକ୍ତି ଉତ୍ପନ୍ନ କରେ। ଏହା ମଧ୍ୟ ନିଦରେ ପ୍ରଭାବିତ କରେ। ସ୍ୱାସ୍ଥ୍ୟ ହାନିକାରକ ମଧ୍ୟ। ପ୍ୟାକେଜ୍ ଗୋଟେ ଟିପ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।